ବହୁ ପୁରାତନ କାଳର କଥା। ଏକ ବଡ଼ ଜଙ୍ଗଲରେ ଭାସ୍କରକ ନାମକ ଏକ ଭୟଙ୍କର ସିଂହ ରହୁଥିଲା। ସେ ବହୁତ ଅହଙ୍କାରୀ ଥିଲା ଏବଂ ପ୍ରତିଦିନ ଜଙ୍ଗଲର ଅନେକ ପଶୁଙ୍କୁ ମାରି ଖାଇଯାଉଥିଲା। ଜଙ୍ଗଲର ପଶୁମାନେ ଭୟଭୀତ ହୋଇ ଏକ ସଭା କଲେ ଏବଂ ସିଂହ ପାଖକୁ ଯାଇ କହିଲେ, ମହାରାଜ, ଆପଣ ଏମିତି ଏକା ସାଙ୍ଗରେ ବହୁତ ପଶୁ ମାରନ୍ତୁ ନାହିଁ। ଆମେ ପ୍ରତିଦିନ ଆପଣଙ୍କ ପାଖକୁ ଜଣେ ଜଣେ ପଶୁ ପଠାଇବୁ, ଯାହାକୁ ଆପଣ ନିଜର ଆହାର କରିପାରିବେ। ସିଂହ ଏଥିରେ ରାଜି ହେଲା। ଠେକୁଆର ବୁଦ୍ଧି। ଦିନେ ଏକ ଛୋଟ ଠେକୁଆର ପାଳି ପଡ଼ିଲା। ଠେକୁଆଟି ବହୁତ ଚତୁର ଥିଲା। ସେ ମରିବାକୁ ଚାହୁଁନଥିଲା, ତେଣୁ ସେ ସିଂହ ପାଖକୁ ଯିବାରେ ବହୁତ ବିଳମ୍ବ କରିଦେଲା। ଯେତେବେଳେ ସେ ସିଂହ ପାଖରେ ପହଞ୍ଚିଲା, ସିଂହ ଭୋକରେ ଗର୍ଜନ କରୁଥିଲା। ସିଂହ ପଚାରିଲା, ତୁ ଏତେ ଡେରିରେ କାହିଁକି ଆସିଲୁ? ଆଉ ଏତେ ଛୋଟ ଜୀବଟିଏ କାହିଁକି ଆସିଛୁ? ଠେକୁଆଟି ହାତ ଯୋଡ଼ି କହିଲା, ମହାରାଜ, ମୋର ଦୋଷ ନାହିଁ। ବାଟରେ ଆଉ ଜଣେ ବଡ଼ ସିଂହ ମୋତେ ଅଟକାଇ ଦେଇଥିଲା। ସେ କହୁଥିଲା କି ସିଏ ଏହି ଜଙ୍ଗଲର ପ୍ରକୃତ ରଜା। ସିଂହର ପତନ। ଏହା ଶୁଣି ଭାସ୍କରକ ରାଗରେ ନିଆଁ ହୋଇଗଲା। ସେ କହିଲା, ଚାଲ, ମୋତେ ଦେଖା ସେ କିଏ, ମୁଁ ତାକୁ ଏବେ ଶେଷ କରିଦେବି। ଠେକୁଆଟି ସିଂହକୁ ଏକ ଗଭୀର କୂଅ ପାଖକୁ ନେଇଗଲା ଏବଂ କହିଲା, ମହାରାଜ, ସେହି ସିଂହଟି ଏହି ଗଡ଼ ଭିତରେ ଲୁଚି ରହିଛି। ସିଂହ ଯେତେବେଳେ କୂଅ ଭିତରକୁ ଚାହିଁଲା, ସେ ପାଣିରେ ନିଜର ପ୍ରତିବିମ୍ବ ଦେଖିଲା। ସେ ଭାବିଲା ସେଇଟା ହିଁ ଅନ୍ୟ ଏକ ସିଂହ। ସେ ତାକୁ ମାରିବା ପାଇଁ ଜୋରରେ ଗର୍ଜନ କଲା। କୂଅ ଭିତରୁ ମଧ୍ୟ ପ୍ରତିଧ୍ୱନି ଶୁଭିଲା। ରାଗରେ ଅନ୍ଧ ହୋଇ ସିଂହଟି କୂଅ ଭିତରକୁ ଡେଇଁ ପଡ଼ିଲା ଏବଂ ମୃତ୍ୟୁବରଣ